ମୁଁ ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲ କୁସୁମଧରା ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ଭିଡ଼ିଓରେ ଆମେ କାଗଜ ଖୋଲ ପାଠର ବର୍ଗଚିତ୍ର ବିଷୟରେ ପଢ଼ିବା ବର୍ଗଚିତ୍ର କହିଲେ କ'ଣ ଯେଉଁ ଚତୁର୍ଭୁଜର ସମସ୍ତ ବାହୁଗୁଡ଼ିକର ଦୈର୍ଘ ସମାନ ତାହାକୁ ବର୍ଗଚିତ୍ର କୁହାଯାଏ ତାହା ଗୋଟିଏ ଚତୁର୍ଭୁଜ ହୋଇଥିବ ଓ ତା'ର ସମସ୍ତ ବାହୁଗୁଡ଼ିକର ଦୈର୍ଘ ସମାନ ଥିବ है चतुर्भुज तार कतोटी बाहु थो तार चार बाह थो और चारोटी बाहूुर दैर्घ्य सबु बाहूुर दैर्घ्य सामाना गोटे वर्ग चित्र अटे यही चित्रटे देख यह चतुर्भुज अटे यार चार बाहू सामान नुह तेणु तो यह बर्गचित्र नुह एस गोटे चित्र नहीं आम आलोचना करने चित्र टी देख यह गोटे चतुर्भुज ये ଚାରି ବାହୁ ସମାନ ଏହାର ଚାରିଟି ବାହୁ ଅଛି ଏହାର ସବୁ ବାହୁ ସମାନ ଅଟେ ଏଥିରେ ପ ଫ ସମାନ ଫ ବାହୁ ସମାନ ବ ଭହୁ ସମାନ ଭହୁ ପ ଫ ବାହୁ ଫ ବାହୁ ବ ଭ ଓ ଭାର ଚାରି ବାହୁ ସମାନ ଚାରି ବାହୁରା ସମାନ ଅଛି ହେଲା ତାହେଲେ ଏହା ଗୋଟିଏ ବର୍ଗ ଚିତ୍ର ଏବେ ଦେଖ ଏହାର ନାମ ଏଇ ବର୍ଗ ଚିତ୍ରର ନାମ ପ ଫ ବ ଭାର ନାମ ହେଉଛି ପ ଫ ବ ଭା ଏହାର ଶୀର୍ଷ ବିନ୍ଦୁ ଏଇଟା ଗୋଟେ ଶୀର୍ଷ ବିନ୍ଦୁ ଏହାର ନାମ ହେଉଛି ପ ଏଇ ବିନ୍ଦୁର ନାମ ଫ ଏ ଶୀର୍ଷ ବିନ୍ଦୁ ହେଉଛି ବ ଆଉ ଗୋଟେ ଶୀର୍ଷ ବିନ୍ଦୁ ଭ ପ ଫ ବ ଭାର କେତୋଟି ଶେର୍ଷ ବିନ୍ଦୁ ହେଲା ଚାରିଟି ଏବେ ଜାଣିବା ଏହାର ବାହୁ ବାହୁ କହିଲେ କଣ ଗୋଟିଏ ଶୀର୍ଷ ବିନ୍ଦୁରୁ ଆଉ ଗୋଟିଏ ଶୀର୍ଷ ବିନ୍ଦୁ ପର୍ଯ୍ୟନ୍ତ ଯେଉଁ ରେଖା ଖଣ୍ଡ ଥାଏ ତାହାକୁ ଆମେ ବାହୁ ବୋଲି କହିଥାଉ ଏହା ହେଉଛି ପ ଫ ବାହୁ ଆମେ ଯେତେବେଳେ ବାହୁ ର ନାମ ଲେଖୁ ତା ଉପରେ ଗୋଟିଏ ରେଖା ଖଣ୍ଡ ଦେଇଥାଉ ବା ଗାର ଦେଇଥାଉ ଏହା ହେଉଛି ବାହୁ ର ସାଙ୍କେତିକ ଚିହ୍ନ ବାହୁ କିମ୍ବା କର୍ଣ୍ଣର ନାମ ଲେଖିଲା ବେଳେ ତା ଉପରେ ଏହି ଗାରଟି ଦିଆଯାଏ ଏହା ହେଉଛି ଫ ବ ବାହୁ ବ ବିନ୍ଦୁରୁ ଭ ବିନ୍ଦୁ ପର୍ଯ୍ୟନ୍ତ ବ ଭହୁ ଆଉ ଭିନ୍ଦୁରୁ ପ ବିନ୍ଦୁ ପର୍ଯ୍ୟନ୍ତ ଯୋଉ ବାହୁ ଅଛି ତାହା ହେଉଛି ପ ଭହୁ ବା ଭ ব ভ ও ভ কতোটি বাহু এলাকা চারিটি এর চারটি বাহু এবে দেখ এর কোণ যেতবেলা আমি কোণর নাম লিখু তেবে তা আগে এমতি গোটে চিহ্ন দাও এই চিহ্নটি হচ্ছে কোণর সাংকেতিক চিহ্ন এই কোণটি প ফ ব ভ চারটি কোণ অবে দেখ এই কোণটি হচ্ছে ফ কোণ প ফ বাহু ও ফ ব বাহুমে যে কোণ হইছে তা হচ্ছে প ফ ব ফ ভ কোণ তা আগরে এমতি চিহ্ন দেব ফ ব বাহু ও ব ভ বাহুমেসি যে কোণ ব কোণ তা হই ব ভ কোণ ফ ব ভ কণ হ ভ ও ভেসি যে কোণ তা হচ্ছে ব ভ পোণ বাহু ও পাহু যে কোণ হইতে তা হই ফোণ এইটা ফ কোণ ব বোণ ভ কোণ আছে প কোণ আমি যেতে বেলে কোণর নাম লিখু তাহলে যে কোণ হয়ে থাকে তাহলে সেই অক্ষরটি মজি রয়ে সেই

ତ ଆମେ ଜାଣିଲା ଏହାର ଚାରିଟି ଶୀର୍ଷ ବିନ୍ଦୁ ଏହାର ବାହୁ ଅଛି ଚାରଟି କୋଣ ମଧ୍ୟ ଚାରିଟି ଆଉ କରଣ ଦୁଇଟି ଥାଏ ଏବେ ଆସ ଆମେ ବର୍ଗଚିତ୍ର ଓ ଆୟତ୍ତ ଚିତ୍ର ମଧ୍ୟରେ ତୁଳନା କରିବା ଏହି ଚିତ୍ରଟି ହେଉଛି ବର୍ଗଚିତ୍ର ଏହା ହେଉଛି ଆୟତ ଚିତ୍ର ଏଥିରେ ଏହାର ଚାରି ବାହୁ ସମାନ ଅଛି ଆୟତ ଚିତ୍ରରେ या केव विपरित बाहुर दैर्घ समान अशी एवढे यांदू बल्ग चित्र एक दु त चार चारिटी शेषबिंदू अशी आयत चित्र किती रच दु तिन चार ए चारिटी शेषबिंदू अशी एवढे या बाहू ए दु ति चार बर्ग चित्र चार बाहू अशी आयत चित्र এক দুই তিন চারি এটি চারটি বাহু অন বরগচিতরে কে এক দুই তিন চারি চারিটি কোণ অয়ত্ত চিতরে কত রয়েছে এক দুই তিন চার এখানে সেই সামান চারিটি কণ অন এক দুই বরগ চিত্র দুইটি করণ আয়ত্ত চাল এক ଦୁଇ ଏଥିରେ ମଧ୍ୟ ଦୁଇଟି କରଣ ଅଛି ସମସ୍ତ ବାହୁ ଦୀର୍ଘ ବର୍ଗ ଚିତ୍ରରେ ଏହାର ସମସ୍ତ ବାହୁ ଦୈର୍ଘ ସମାନ ଅଛି ହେଲେ ଆୟତ ଚିତ୍ରରେ ସମାନ ଅଛି କି ଦେଖ ଏଥିରେ ସମସ୍ତ ବାହୁ ଦୈର୍ଘ ସମାନ ନାହିଁ ଏହାର ସମସ୍ତ ବାହୁ ଦୈର୍ଘ ଅସମାନ ଅଟେ ଏଥିରେ ବିପରୀତ ବାହୁ ମାନଙ୍କ ଦୈର୍ଘ ସମାନ ଅଛି ତ ଏଥିରେ କେବଳ ବିପରୀତ ବାହୁ ମାନଙ୍କର ଦୀର୍ଘ ସମାନ ଅଟେ ଏବେ କହ ବରଗ ଚିତ୍ରର ଉଦାହରଣ କଣ କଣ ଦେଖ ବରଗ ଚିତ୍ର ପଡ଼ି ଲୁଡୁ ଗୋଟି ଓ ଟାଇଲ ଥାଏ ଲୁଡୁ ଗୋଟିଏ ଓ ଟାଇଲ ବର୍ଗ ଚିତ୍ର ପଡ଼ିଥାଏ ଏହାର ସବୁ ବାହୁ ସମାନ ଥାଏ ବହି ଖାତା କମ୍ପାସ ସ୍କେଲ ବାକ୍ସ ইত্যাদি জিনিছগুড়িক আয়তচিত্ৰ উদাহৰণ অটে এবে তুমি ত্ৰিভুজ বৰগচিত্ৰ আয়তচিত্ৰ বিষয় সব জানে তুমি কাগজ খেল পাঠৰ প্ৰশ্নগুডিকৰ উত্তৰ নিজ নিজ খাত অভ্যাস কৰ ধন্যবাদ